ମାମା ମାମା, ଜାଣିଛ, ଆଜି ସ୍କୁଲରେ ଗୁରୁଜୀ କହିଲେ କାଲି ନା ଆମର ସଙ୍ଗ୍ କମ୍ପିଟିସନ୍ ହେବ, ଆମେ ସବୁ ପାର୍ଟିସିପେଟ୍ କରିବୁ, ମୁଁ ବି କରିବି। ଆଉ ଜାଣିଛ କେଉଁ ଟପିକ୍ କହିଛନ୍ତି? ଦେଶାତ୍ମକ ଗୀତ ବୋଲିବା ପାଇଁ। ମୁଁ ବୋଲିବି ମାମା। ହଉ ରିପ, ତୁ କାଲି ଯେମିତି ହଉ ତୁ ଫାଷ୍ଟ ହବୁ। ଆଚ୍ଛା ପିଲାମାନେ, ତମେ ସବୁ ରେଡ଼ି ତ ସଙ୍ଗ୍ କମ୍ପିଟିସନ୍ ପାଇଁ? ଏବେ କିଛି ସମୟ ଭିତରେ ଆମ ସଙ୍ଗ୍ କମ୍ପିଟିସନ୍ ଆରମ୍ଭ ହେବାକୁ ଯାଉଛି। ବେଷ୍ଟ ଅଫ୍ ଲକ୍ ପିଲାମାନେ। ହଁ ଗୁରୁମା, ମୁଁ ରେଡ଼ି ଅଛି। ଏବେ ମୁଁ ବୋଲୁଛି। छोड़ो कल की बातें, कल की बात पुरानी, नए दौर से लिखेंगे हम मिलकर नई कहानी, हम हिंदुस्तानी, हम हिंदुस्तानी, हम हिंदुस्तानी, हम हिंदुस्तानी। କି କାର୍ଟୁନ୍ ଭଳିଆ ଗାଉଛି! ପାରା ବି ଉଡ଼ିଯିବେ ଏ ଗୀତ ଲଗେଇଲେ। ଏ ଗୀତ ସାଉଣ୍ଡ ଶୁଣୁ ଶୁଣୁ ହିଁ ଯଦି ବିଲରେ ପାରା ବସିଥିବେ କି ଘର ଦୁଆର ମୁହଁରେ ପାରା ବସିଥିବେ କି ଛାତରେ ପାରା ବସିଥିବେ, ସାଉଣ୍ଡ ଏ ଗୀତରେ ହିଁ ସେ ଉଡ଼ିଯିବେ। କି ଗୀତ ଛା! ଓକେ ରେ, ତୋର ମୁହଁ କାହିଁ ଶୁଖିଛି? ତୋ ଗୀତ କ'ଣ ହେଲା କିରେ? ମା, ମୁଁ ଗୀତ ବୋଲିଲା ବେଳେ ଗୁରୁମା ହସୁଥିଲେ। କହିଲେ ମୁଁ ଯେଉଁ ଗୀତ ବୋଲୁଛି ସେଟା ଶୁଣିଲେ ପାରା ଉଡ଼ିଯିବେ, ପାରାଙ୍କୁ ଗୋଡ଼େଇବାକୁ ପଡ଼ିବନି। ଆଉ ବହୁତ ହସୁଥିଲେ। ନମସ୍କାର ବନ୍ଧୁମାନେ, ଜାଣିପାରୁଛନ୍ତି ମୁଁ କିଏ? ରିପୋ, ରିପୋ। କ'ଣ ଯେ କହିବି, ଦୁନିଆର ଅବସ୍ଥା ଏନେ କ'ଣ ହେଲାଣି ଦେଖିଲେ ତ ଏ ଭିଡ଼ିଓଟିକୁ। କେମିତି ଶିକ୍ଷକ ଛାତ୍ରୀର ମନକୁ ଭାଙ୍ଗିଦେଲେ। ଏତେ ଅଭଦ୍ର ଶିକ୍ଷକ ପିଲାଙ୍କୁ ପ୍ରୋତ୍ସାହନ, ତାଙ୍କ ମନରେ ଉତ୍ସାହ ଆଗ୍ରହ ଜଗାଇବା ପରିବର୍ତ୍ତେ ତା ମନ ଭାଙ୍ଗି ଦେଉଛନ୍ତି। ଏଭଳିଆ ନିନ୍ଦନୀୟ କାମ କରୁଥିବା ଗୁରୁଜୀ ଗୁରୁମା ହୁଅନ୍ତୁ, ତାଙ୍କୁ ମୋତେ କଞ୍ଚା ଚୋବେଇକି ଖାଇଦେବାକୁ ଇଚ୍ଛା ହେଉଛି। ମୁଁ ଭାବୁଛି ଏଣିକି ମୋ ଟାର୍ଗେଟ୍ ରହିବ, ଯେଉଁ ଟିଚର୍ ମାନେ ପିଲାଙ୍କ ମନର ଉତ୍ସାହକୁ ଭାଙ୍ଗି ଦେଉଛନ୍ତି, ତାଙ୍କ ମନର ଖୁସିକୁ ଛଡ଼େଇ ନେଉଛନ୍ତି, ସେଇ ଟିଚର୍ମାନଙ୍କୁ ଖିନଭିନ କରି କାଟି କାଟି ତେଲରେ ପକେଇ ଭାଜିକି ମୁଁ ଖାଇଦେବି ଯେ।